ଜଗତସିଂହପୁର ଜିଲ୍ଲାର ଏଡ଼ସୁଆଁ ବ୍ଲକ ଢିଙ୍କିଆ ପଞ୍ଚାୟତର ଢିଙ୍କିଆ ଗ୍ରାମରେ ଚାଲିଛି ପ୍ରକଳ୍ପ ବିରୋଧୀ ମହାସଂଗ୍ରାମ। ଦୀର୍ଘ 17 ବର୍ଷ ଧରି ଢିଙ୍କିଆ ଗ୍ରାମବାସୀଙ୍କ ଦ୍ୱାରା ଚାଲିଥିବା ପ୍ରକଳ୍ପ ବିରୋଧୀ ସଂଗ୍ରାମକୁ ପ୍ରତିହତ କରିବା ପାଇଁ କମ୍ପାନୀର ହାତବାରିଶୀ ପ୍ରଶାସନ ପାଲଟିଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କର ବିଭିନ୍ନ ସମସ୍ୟା ଅନୁଧ୍ୟାନ କରିବାକୁ ଢିଙ୍କିଆ ଗ୍ରାମରେ ପହଞ୍ଚିଥିଲେ ଜଗତସିଂହପୁର ଜିଲ୍ଲା ବିଜେପିର ଏକ ସମସ୍ୟା ଅନୁଧ୍ୟାନକାରୀ ଟିମ୍। ବିଜେପି ରାଜ୍ୟ ଏସ୍ସି ମୋର୍ଚ୍ଚାର ସଭାପତି ବିଭୁ ପ୍ରସାଦ ତରାଇଙ୍କର ନେତୃତ୍ୱରେ ଜିଲ୍ଲା ବିଜେପିର ଏକ ପ୍ରତିନିଧି ମଣ୍ଡଳ ଢିଙ୍କିଆ ଗସ୍ତରେ ଆସି ମାହାଳ ସୀମା ନିର୍ଦ୍ଧାରଣ ସମୟରେ ପୁଲିସ୍ ଏବଂ ଢିଙ୍କିଆ ଗ୍ରାମବାସୀଙ୍କ ମଧ୍ୟରେ ବାଲିଟିକରା ଅଞ୍ଚଳରେ ହୋଇଥିବା ମୁହାଁମୁହିଁ ସ୍ଥାନ ପରିଦର୍ଶନ କରିବା ସହିତ ଢିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରତିବାଦ ସଭାରେ ପ୍ରଶାସନ ତରଫରୁ ଝଡ଼ ବାତ୍ୟା ରାତିରେ ଯେଉଁଭଳି ଭାବରେ ଢିଙ୍କିଆ ଗ୍ରାମରେ ପୁଲିସ୍ ଗ୍ରାମବାସୀ ମୁହାଁମୁହିଁ ପରିସ୍ଥିତିକୁ ନେଇ ବିରୋଧାଭାସ ପ୍ରଦର୍ଶନ କରିବା ସହିତ ଗଣତାନ୍ତ୍ରିକ ଦେଶରେ ସ୍ଥାନୀୟ ଅଞ୍ଚଳବାସୀଙ୍କର ଆନ୍ଦୋଳନକୁ ଭଣ୍ଡୁର କରିବା ଅପଚେଷ୍ଟାରୁ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ନିବୃତ୍ତ ରହିବାକୁ କହିଥିଲେ ବିଜେପି ରାଜ୍ୟ ନେତୃତ୍ୱ ବିଭୁ ପ୍ରସାଦ ତରାଇ। ଆଜି ଆମର ଭାରତୀୟ ଜନତା ପାର୍ଟିର ଏକ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଢିଙ୍କିଆ ଅଞ୍ଚଳକୁ ଆସିଛୁ ଏବଂ ଢିଙ୍କିଆ ଗାଁରେ ଯେଉଁଭଳି ଭାବରେ ଏଠି ପାନବର୍ଜ୍ୟ ଏବଂ ମତ୍ସ୍ୟଚାଷୀମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏମାନେ ଦୀର୍ଘ ବର୍ଷ ଧରିକି ଆନ୍ଦୋଳନ କରିଛନ୍ତି ଏବଂ ବର୍ତ୍ତମାନ ଆମର ଜଗତସିଂହପୁର ପୋଲିସ ଯେଉଁଭଳି ଭାବରେ ଆଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛି ଏବଂ ଘେରାବନ୍ଦୀ କରି ରଖିଛି ଏ ଗାଁକୁ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଗାଁର ଲୋକ ଠିକଣା ଭାବରେ ତାଙ୍କର ମେଡ଼ିକାଲକୁ ଯିବେ, ତାଙ୍କ ପିଲା ପାଠ ପଢ଼ିବା ପାଇଁ ବାହାରକୁ ଯିବେ, ଇଏ ସବୁ ବ୍ୟବସ୍ଥାକୁ ପ୍ରତିହତ କରିବା ପାଇଁ ଏ ଗାଁର ଚାରିପକ୍ଷେ ଯେଉଁଭଳି ଭାବରେ ପୋଲିସ ମୁତୟନ ହୋଇକି ଅଛନ୍ତି ଇଏ ଦୁଃଖଦାୟକ କଥା। ଗୋଟିଏ କଥା ହେଉଛି ଆମେ ଏଠି ଯେତେବେଳେ ପୋସ୍କୋ କାରଖାନା କରିବା ପାଇଁ ଆସିଲା ସେତେବେଳେ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଆନ୍ଦୋଳନ କରିଥିଲା, ଏହା ଠିକ୍। କିନ୍ତୁ ବର୍ତ୍ତମାନର ଅବସ୍ଥାରେ ଯେତେବେଳେ ଜିନ୍ଦଲ ଏଠି କାରଖାନା କରିବା ପାଇଁ ଆସୁଛି ଏଥିରେ ମୋଟାମୋଟି ଭାବରେ ଆମର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଇଏ ଅଞ୍ଚଳର ଲୋକଙ୍କର ସ୍ୱାର୍ଥକୁ କିଭଳି ଭାବରେ ରକ୍ଷା କରିବ ଇଏ ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇନାହିଁ। ପାନ ଚାଷୀ କିଭଳି ଭାବରେ ତାର ସ୍ୱାବଲମ୍ବୀ ହୋଇପାରିବ, ଏଠି ଆଜି 600 ଏକର ନଦୀ ମୋଟୁ ବାଉଁଶ ଗୋହି ଆଜି ଇଏ ସରକାର ନେଇକି କ୍ୟାପ୍ଟିଭ ପୋର୍ଟ କରିବା ପାଇଁ ଚିନ୍ତା କରିଛି। ତେଣୁ ସେଥିରେ ଯେଉଁ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ତାଙ୍କ ଜୀବିକା ହରାଇବେ ତାଙ୍କର ସ୍ୱାର୍ଥ କିଭଳି ଭାବରେ ରକ୍ଷା ହେବ, ଯେଉଁମାନେ ବିସ୍ଥାପିତ ହେବେ ଆମର ନୋଳିଆ ସାହି ହେଉ ପୋଲାଙ୍ଗ ହେଉ ଇଏ ଲୋକମାନଙ୍କର ବିସ୍ଥାପନ ନୀତି ଅନୁସାରେ ଏବଂ ଏଠି ଯେତେବେଳେ ବିରାଟ କମ୍ପାନୀ ତାର କାମ କରୁଛି କରିବାକୁ ଯିବ ସେତେବେଳେ କିଭଳି ଭାବରେ ତାଙ୍କୁ ଆମେ ଥଇଥାନର ବ୍ୟବସ୍ଥା କରିବା ଏବଂ ଏଠିକାର ଲୋକ ପାନବର୍ଜ୍ୟ ମାଛ ଚାଷ କଲାବେଳେ ଯେଉଁଭଳି ଭାବରେ ତାଙ୍କର ପ୍ରଚଳିତ ପରମ୍ପରା ଅନୁସାରେ କୌଳିକ ବୃତ୍ତି ଆଧାରରେ ବଞ୍ଚୁଥିଲେ ସେଭଳି ଭାବରେ ବଞ୍ଚିବାର ଆଧାର ପାଇବେ କି ନାହିଁ ଇଏ କଥାଟା ମଧ୍ୟ ପ୍ରଶାସନ ଲୋକଙ୍କ ପାଖରେ ଠିକଣା ଭାବରେ ପହଞ୍ଚାଇବାରେ ସଫଳ ହୋଇନାହିଁ। ଏବଂ ସବୁଠୁ ବଡ଼ ଦୁଃଖ ଓ ପରିତାପର ବିଷୟ ବର୍ତ୍ତମାନ ଇଏ ପ୍ରଶାସନ ଏବଂ ଇଏ କମ୍ପାନୀ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳ ବିଜୁ ଜନତା ଦଳର ନେତାମାନଙ୍କ ସହଯୋଗରେ ବର୍ତ୍ତମାନ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିବାକୁ ଯାଉଛି ଏଠି ଇଏ ମନୋଭାବ ପରିହାର କରିବାର ଆବଶ୍ୟକତା ଅଛି। ଏଠି ସର୍ବଦଳୀୟ ନେତାମାନଙ୍କୁ ଡାକି ଆଲୋଚନା କରିବାର ଆବଶ୍ୟକତା ଅଛି ଏବଂ ଜାତୀୟ ସ୍ୱାର୍ଥ କଥା ଚିନ୍ତା କଲାବେଳେ ଏଠି ସ୍ଥାନୀୟ ଲୋକଙ୍କର କିଭଳି ଭାବରେ ସ୍ୱାର୍ଥକୁ ରକ୍ଷା କରାଯାଇପାରିବ ସେଥିପାଇଁ ବିଧିବଦ୍ଧ ଭାବରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ଏ ପର୍ଯ୍ୟନ୍ତ ଯେହେତୁ ସରକାର ଏ କଥାକୁ କରିନେଇ ଢିଙ୍କିଆର ଯେଉଁ ଲୋକମାନେ ଯେ ଆନ୍ଦୋଳନରେ ଅଛନ୍ତି ଏବଂ ଢିଙ୍କିଆ ଲୋକମାନଙ୍କୁ ଚପେଇ ଦେଇକରି ଆମେ ଦେଖିଲୁ ସେଠି ଗୋଟେ ଲୋକର ଏଇ ପୋଲିସ ଏଇ 4-5 ଦିନ ତଳେ ଆସିକି ତାଙ୍କ କବାଟ ଭାଙ୍ଗିଛନ୍ତି, ଗିରଫ କରିବା ପାଇଁ ରାତି ଅଧିଆ ଆକ୍ରମଣ କରିବା ପାଇଁ ବ୍ୟବସ୍ଥା କରୁଛି। ଏ ପ୍ରକାର ମନୋଭାବ କୌଣସି ସଭ୍ୟ ସମାଜରେ ଯେତେବେଳେ ଆମେ ଜାତୀୟ ପ୍ରକଳ୍ପ କରିବା ଚିନ୍ତା କରୁଛୁ ଇଏ କଥାଟାକୁ ଯେତେବେଳେ କରିବ ତା ଅର୍ଥ ଲୋକଙ୍କ ଭିତରେ ପ୍ରତିକ୍ରିୟାଶୀଳ ମନୋଭାବ ସୃଷ୍ଟି କରିବା ପାଇଁ ଇଏ ସରକାର ପ୍ରକାରାନ୍ତରେ ବ୍ୟବସ୍ଥା କରୁଛି, ଇଏ ପ୍ରଶାସନ ପ୍ରକାରାନ୍ତରେ ବ୍ୟବସ୍ଥା କରୁଛି। ତେଣୁ ଆମେ ଏହାକୁ ନିନ୍ଦା କରୁଛୁ ଏବଂ ଢିଙ୍କିଆକୁ ଯେଉଁଭଳି ଭାବରେ ଏମାନେ ଆଜି ନଜରବନ୍ଦୀ କରିକି ଲୋକମାନଙ୍କ ଉପରେ ଅତ୍ୟାଚାର କରିବା, ଗିରଫଦାରୀ କରିବା, ଇଏ ଯେଉଁ ଭୟ ତିଆରି କରିବା ପାଇଁ ଚାହୁଁଛନ୍ତି, ଇଏ ପ୍ରକାର ମାନସିକତାରେ ଯଦି ପ୍ରଶାସନ ରହେ ତାହେଲେ
ଇଏ ଆନ୍ଦୋଳନ ଆହୁରି ଦୃଢ଼ ହେବ। ତେଣୁ ସେ ଦୃଷ୍ଟିକୋଣରୁ ପ୍ରଶାସନ ତାର ମନୋଭାବ ପରିହାର କରିବାର ଆବଶ୍ୟକତା ଅଛି। ମମତା ନାୟକ ଢିଙ୍କିଆ ଏକ୍ସପନ୍ସ କହିବା କଥା ଯେ ଆଜିକି ଦୀର୍ଘ 70 ବର୍ଷ ହେଲା ଆମର ଆନ୍ଦୋଳନ ଚାଲିଛି। ବିଗତ ଦିନରେ ଆମର ଯେଉଁ ପୋଷକମାନେ ଆସିଥିଲା ଆମେ ତାକୁ ଏଇ ଶସ୍ୟ ସମୟ ଏରିଆକୁ ନ କରାଇଦେବା ପାଇଁ ଆନ୍ଦୋଳନରେ ତାକୁ ବିଦା କରିଦେଇଥିଲୁ। ବର୍ତ୍ତମାନ ଯେଉଁ JSW କମ୍ପାନୀ ଆସୁଛି ତେଣୁ ଏ ଶସ୍ୟ ସମୟରେ ଯେଉଁଠି ଧାନ ପାନ ମୀନ ରହିଛି ଏବଂ ମଣିଷମାନଙ୍କର ଜୀବନ ଜୀବିକା ନିର୍ଭର କରୁଛି, ସିଏ ଶସ୍ୟ ସମୟ ଏରିଆରେ ଆମେ JSW କରାଇଦେବାକୁ ଚାହୁଁନାହୁଁ। ତେଣୁ ଆମେ ଯେଉଁ ଓଡ଼ିଶା, ସେ ତ ଓଡ଼ିଶାର କମ୍ପାନୀ ନୁହେଁ, ସେ ତ ଭାରତର କମ୍ପାନୀ। ଭାରତର ଯେକୌଣସି ସ୍ଥାନରେ ବି ଏବେ କମ୍ପାନୀ ହେବା ପାଇଁ ସୁଇଟେବୁଲ୍ ପ୍ଲେସ୍ ଅଛି। ତେଣୁ ସରକାର ତାଙ୍କୁ ଏଠୁ ସ୍ଥାନାନ୍ତର କରି ଅନ୍ୟତ୍ର କରନ୍ତୁ, ଆମେ କୌଣସି ପ୍ରକାରେ ଜାଗାରେ କରାଇଦେବୁ ନାହିଁ, ଆମର ଏଇଟା ସଂକଳ୍ପ। ଆମର ପ୍ରମୁଖ ଦାବି ହେଉଛି, ଆମର ବର୍ତ୍ତମାନ ଦାବି ତ ଆମେ ଟୋଟାଲ୍ କରାଇଦେବୁନୁ, କିନ୍ତୁ ଦାବି ଆମର ହେଉଛି ଆମ ଜାଗା ଛାଡ଼ି ଅନ୍ୟତ୍ର ସେ କମ୍ପାନୀ କରନ୍ତୁ। ଆମେ କଶ୍ମୀର କାଳେ ଶସ୍ୟ ସମୟ ଏରିଆରେ କରାଇଦେବୁନୁ, କାହିଁକି ଯାହାକି ଲୋକମାନଙ୍କର ଜୀବନ ଜୀବିକା ନିର୍ଭର କରୁଛି ଆମର ଏଇ ଜଙ୍ଗଲ ଜମି ଉପରେ। ତେଣୁ ପରିବେଶ ଯେଉଁଠି ସନ୍ତୁଳିତ ଅବସ୍ଥାରେ ଅଛି, ଏତି ଶସ୍ୟ ସମୟ ସରକାର କରୁଛନ୍ତି ଯେ ବନ ବିଭାଗ ବନୀକରଣ କରିବାକୁ ଚାହୁଁଛନ୍ତି, କିନ୍ତୁ ଏଠୁ ଯେଉଁ ଶସ୍ୟ ସମୟ ଏରିଆକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ସରକାର କ'ଣ ଏହା କହିଛନ୍ତି ଯେ ଶସ୍ୟ ସମୟ ଏରିଆକୁ ଧ୍ୱଂସ କରି ଏଠି ଜିନ୍ଦଲ କମ୍ପାନୀ କର, ଆଉ JSW ହେବ, ଆମେ ମନା କରୁନୁ। କମ୍ପାନୀର ଉନ୍ନତି ହେଲେ ଦେଶର ଉନ୍ନତି, ଏଇଟା ଆମେ ଜାଣୁଛୁ। ହେଲେ ଏ ଏରିଆରେ ନ କରାଯାଇ ଯେଉଁଠିକି ଲୋକମାନଙ୍କର ଜୀବନ ନିର୍ଭର କରୁଛି, ଜୀବିକା ନିର୍ଭର କରୁଛି, ସେ ଜାଗା ନକରି ଅନ୍ୟତ୍ର କଲେ ଭଲ ଭଲ ହୁଅନ୍ତା। ନାହିଁ, ଏଇଟା ତ ବିରୋଧ ରହିଛି, ଆପଣମାନେ ତ ଦେଖୁଛନ୍ତି ବିରୋଧ ରହିଛି। ଏମିତି ବି JSW ଏଠି ହଟିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜୋରଦାର ରହିବ ଏବଂ ରହିଛି ମଧ୍ୟ। ତ ଆଗାମୀ ଦିନରେ ସେମାନେଙ୍କର ଆମ ନୀତି ଅଛି, ମରିବ ପଛେ ଛାଡ଼ିବୁ ନାହିଁ। ଆମର ଭିଟା ମାଟିକି ଆମେ କଶ୍ମୀର କାଳେ ଅନ୍ୟତ୍ର ହସ୍ତାନ୍ତର କରାଇଦେବୁ ନାହିଁ, କାରଣ ଆମେ ଏମାନେ ଜମି ପରେ ବଞ୍ଚିଛୁ। ତେଣୁ ସରକାର ଆମକୁ କ'ଣ ଦେବେ, ତା ପ୍ରତିବଦଳ ଆମକୁ କ'ଣ ଦେବେ, ଚାକିରି ଖଣ୍ଡ ଦେବେ? ଚାକିରି ମାସିକ ଦରମାକୁ ଆମେ ଚାହୁଁନୁ, ଆମେ ଚାହୁଁଛୁ ଆମର ଯେଉଁଠି ଭିଟାମାଟି, ଭିଟାମାଟି ଭାବରେ ଆମର ଚାଷବାସ କରି ଆମେ ଭଲରେ ରହିବୁ। ଢିଙ୍କିଆ ଚାରିଦେଶର ଗ୍ରାମବାସୀମାନଙ୍କର ଗୋଟିଏ ନାରା, ମରିବୁ ପଛେ ଡରିବୁ ନାହିଁ, ଇଞ୍ଚେ ଜମି ଛାଡ଼ିବୁ ନାହିଁ। ଏହି କଥାକୁ ଦୋହରାଇଛନ୍ତି ଢିଙ୍କିଆ ଗ୍ରାମର ଶତାଧିକ ଗ୍ରାମବାସୀ। ଆନ୍ଦୋଳନଗଡ଼ ଢିଙ୍କିଆ ଅଞ୍ଚଳରେ ପ୍ରକଳ୍ପ ନିର୍ମାଣ ପାଇଁ ଦୀର୍ଘ 17 ବର୍ଷ ତଳେ ଆସିଥିବା ପୋସ୍କୋ କମ୍ପାନୀକୁ ବିରୋଧ କରି ନିଜ ଆନ୍ଦୋଳନ ପାଖରେ ପୋସ୍କୋ କମ୍ପାନୀ ପଳାୟନ କରିବା ପରେ ନିଜ ମାଟି ମା ପାଇଁ ଜୀବନ ଦେବାକୁ ପଛାଇବେ ନାହିଁ ବୋଲି ପ୍ରକାଶ କରିଛନ୍ତି କିଛି ଢିଙ୍କିଆ ଗ୍ରାମବାସୀ। ପିଢ଼ି ପିଢ଼ି ଧରି ଜଙ୍ଗଲ ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରୁଥିବା, ଉର୍ବର ଶସ୍ୟ ଶ୍ୟାମଳା ଜମିରେ ଧାନ ପାନ ଚାଷ କରି ସୁରୁଖୁରୁରେ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ଏହି ଅଞ୍ଚଳବାସୀ। କମ୍ପାନୀ ନିର୍ମାଣ ହେବା ପରେ ନିଜର ପୂର୍ବପୁରୁଷରୁ ଚାଷରେ ନିର୍ଭର କରି ଉପାର୍ଜନ କରୁଥିବା ଅର୍ଥରେ ଖୁସିରେ ରହୁଥିବା ବେଳେ କମ୍ପାନୀର ହାତ ଟଙ୍କା ଦରମା ଆମର ଆବଶ୍ୟକ ନାହିଁ ବୋଲି ଢିଙ୍କିଆର ପୂର୍ବତନ ସରପଞ୍ଚ ପ୍ରକାଶ କରିଛନ୍ତି। ଯେଉଁଭଳି ଏହି ସ୍ଥାନ ଛାଡ଼ି ପୋସ୍କୋ କମ୍ପାନୀ ପଳାୟନ କରିଛି, ସେହିଭଳି ଜିନ୍ଦଲ କମ୍ପାନୀ ଚାଲିଯାଉ ବୋଲି ପ୍ରକଳ୍ପ ନିର୍ମାଣକୁ ବିରୋଧ କରୁଥିବା ଆନ୍ଦୋଳନଗଡ ଢିଙ୍କିଆ ଗ୍ରାମବାସୀ ପ୍ରକାଶ କରିଛନ୍ତି। ବିଶ୍ୱରେ ଅମ୍ଳଜାନର ଅଭାବ ପରିଲକ୍ଷିତ ହେଉଥିବା ବେଳେ ପରିବେଶ ବିଜ୍ଞାନୀ ବୃକ୍ଷରୋପଣ ପାଇଁ ପରାମର୍ଶ ଦେଉଥିବା ବେଳେ ପ୍ରକଳ୍ପ ନିର୍ମାଣ ପାଇଁ ଶସ୍ୟ ଶ୍ୟାମଳା ହଜାର ହଜାର ହେକ୍ଟର ଜଙ୍ଗଲ ଜମିକୁ କାଟି ଏଠାରେ ପ୍ରକଳ୍ପ ନିର୍ମାଣକୁ କିଭଳି ଅନୁମତି ଦିଆଯାଇଛି ଏ ନେଇ ପ୍ରଶ୍ନ ଉଠାଇଛନ୍ତି। ମମତା ନାୟକ ଢିଙ୍କିଆ ଏକ୍ସପନ୍ସ କହିବା କଥା ଯେ ଆଜିକି ଦୀର୍ଘ 70 ବର୍ଷ ହେଲା ଆମର ଆନ୍ଦୋଳନ ଚାଲିଛି। ବିଗତ ଦିନରେ ଆମର ଯେଉଁ ପୋଷକମାନେ ଆସିଥିଲା ଆମେ ତାକୁ ଏଇ ଶସ୍ୟ ସମୟକୁ ନ କରାଇଦେବା ପାଇଁ ଆନ୍ଦୋଳନରେ ତାକୁ ବିଦା କରିଦେଇଥିଲୁ। ବର୍ତ୍ତମାନ ଯେଉଁ JSW କମ୍ପାନୀ ଆସୁଛି, ତେଣୁ ଏ ଶସ୍ୟ ସମୟରେ ଯେଉଁଠି ଧାନ ପାନ ମୀନ ରହିଛି ଏବଂ ମଣିଷମାନଙ୍କର ଜୀବନ ଜୀବିକା ନିର୍ଭର କରୁଛି, ସିଏ ଶସ୍ୟ ସମୟ ଏରିଆରେ ଆମେ JSW କରାଇଦେବାକୁ ଚାହୁଁନାହୁଁ। ତେଣୁ ଆମେ ଓଡ଼ିଶା, ସେ ତ ଓଡ଼ିଶାର କମ୍ପାନୀ ନୁହେଁ, ସେ ତ ଭାରତର କମ୍ପାନୀ। ଭାରତର ଯେକୌଣସି ସ୍ଥାନରେ ବି ଏବେ କମ୍ପାନୀ ହେବା ପାଇଁ ସୁଇଟେବୁଲ୍ ପ୍ଲେସ୍ ଅଛି। ତେଣୁ ସରକାର ତାଙ୍କୁ ଏଠୁ ସ୍ଥାନାନ୍ତର କରି ଅନ୍ୟତ୍ର କରନ୍ତୁ, ଆମେ କୌଣସି ପ୍ରକାର ଜାଗାରେ କରାଇଦେବୁ ନାହିଁ, ଆମର ଏଇଟା ସଂକଳ୍ପ। ଆମର ପ୍ରମୁଖ ଦାବି ହେଉଛି, ଆମର ବର୍ତ୍ତମାନ ଦାବି ତ ଆମେ ଟୋଟାଲ୍ କରାଇଦେବୁନୁ, କିନ୍ତୁ ଦାବି ଆମର ହେଉଛି ଆମ ଜାଗା ଛାଡ଼ି ଅନ୍ୟତ୍ର ସେ କମ୍ପାନୀ କରନ୍ତୁ। ଆମେ କଶ୍ମୀର କାଳେ ଶସ୍ୟ ସମୟ ଏରିଆରେ କରାଇଦେବୁନୁ, କାହିଁକି ଯାହାକି ଲୋକମାନଙ୍କର ଜୀବନ ଜୀବିକା ନିର୍ଭର କରୁଛି ଆମର ଏଇ ଜଙ୍ଗଲ ଜମି ଉପରେ। ତେଣୁ ପରିବେଶ ଯେଉଁଠି ସନ୍ତୁଳିତ ଅବସ୍ଥାରେ ଅଛି, ଏତି ଶସ୍ୟ ସମୟ ସରକାର କରୁଛନ୍ତି ଯେ ବନ ବିଭାଗ ବନୀକରଣ କରିବାକୁ ଚାହୁଁଛନ୍ତି, କିନ୍ତୁ ଏଠୁ ଯେଉଁ ଶସ୍ୟ ସମୟ ଏରିଆକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ସରକାର କ'ଣ ଏହା କହିଛନ୍ତି ଯେ ଶସ୍ୟ ସମୟ ଏରିଆକୁ ଧ୍ୱଂସ କରି ଏଠି ଜିନ୍ଦଲ କମ୍ପାନୀ କର, ଆଉ JSW ହେବ, ଆମେ ମନା କରୁନୁ। କମ୍ପାନୀର ଉନ୍ନତି ହେଲେ ଦେଶର ଉନ୍ନତି, ଏଇଟା ଆମେ ଜାଣୁଛୁ।
ହେଲେ ଏ ଏରିଆରେ ନ କରାଯାଇ ଯୋଉଠିକି ଲୋକମାନଙ୍କର ଜୀବନ ନିର୍ଭର କରୁଛି, ଜୀବିକା ନିର୍ଭର କରୁଛି, ସେ ଜାଗା ମାନଙ୍କରେ ଅନ୍ୟତ୍ର କଲେ ବୋଲେ ଭଲ ହୁଅନ୍ତା। ନାଇଁ ଏଇଟା ବିରୋଧ ରହିଛି, ଆପଣମାନେ ତ ଦେଖୁଛନ୍ତି ବିରୋଧ ରହିଛି। ଏମିତି ବି GSW ହଟିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜୋରଦାର ରହିବ ଏବଂ ରହିଛି ମଧ୍ୟ। ଆଗାମୀ ଦିନରେ ସେମାନେ ଆମ ନୀତି ଅଛି, ମରିବ ଯେ ଛାଡ଼ିବୁ ନାହିଁ। ଆମର ଭିଟା ମାଟିକି ଆମେ କଶ୍ମୀର କାଳେ ଅନ୍ୟତ୍ର ହସ୍ତାନ୍ତର କରିଦେବୁ ନାହିଁ, କାରଣ ଆମେ ଏମାନେ ଜମି ପରେ ବଞ୍ଚିଛୁ। ତେଣୁ ସରକାର ଆମକୁ କ'ଣ ଦେବେ, ତା ପ୍ରତିବଦଳ ଆମକୁ କ'ଣ ଦେବେ, ଚାକିରି କ'ଣ ଦେବେ? ଚାକିରି ମାସିକ ଦରମାକୁ ଆମେ ଚାହୁଁନୁ। ଆମେ ଚାହୁଁଛୁ ଆମର ଯୋଉଠି ଭିଟାମାଟି ଭାବରେ ଆମର ଚାଷବାସ କରି ଆମେ ଭଲରେ ରହିବୁ। ଦେବେନ୍ଦ୍ର ସ୍ୱାଇଁ, ସ୍ୱାମୀ ସେବା, ଢିଙ୍କିଆ ଗ୍ରାମ ପଞ୍ଚାୟତ। ନା ପୋଲିସ ଯୋଉ 4 ଦିନ ରାତିରେ ଯୋଉ ଅମାନବୀୟ କାମ କରିଥିଲା, ସେକୁ ଦେଖିବା ପାଇଁ ଆମକୁ ସମବେଦନା ଜଣାଇବା ପାଇଁ ଯୋଉ ପୋଲିସର ମାତା ଦେହ କାର୍ଯ୍ୟାନୁଷ୍ଠାନ, ସେଇଥିପାଇଁ ଆସିଛନ୍ତି ଆଉ। ନା ସମାଧାନ କ'ଣ, ଯେହେତୁ ଜନସମର୍ଥନ ଏଠି ଅଛି ଆମର କାରଖାନା ବିରୁଦ୍ଧରେ, ତେଣୁ କୌଣସି ପରିସ୍ଥିତିରେ କାରଖାନା କରାଇ ଦିଆଯିବୁନି। ଏଇ ଗୋଟାଏ ଲକ୍ଷ୍ୟରେ ଆମେ ଅଛୁ, ଆକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ରଖିବୁ। ନିଶ୍ଚିନ୍ତ ଆଶଙ୍କା ଉପରେ, ଯେହେତୁ ଗୋଟା ଗଣତାନ୍ତ୍ରିକ ରାଷ୍ଟ୍ରରେ ମେଘ ପବନ ଚାଲିଛି, ସେଇ ଟାଇମରେ ଆସି ପୋଲିସ ଘର ଚଢ଼ଉ କରୁଛି, ଏହା ନିଶ୍ଚିତ ଏକ ନିନ୍ଦନୀୟ କାମ। ନିଶ୍ଚିନ୍ତ ଆଗକୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରନ୍ତି ପ୍ରଶାସନ, ସେ ସନ୍ଦେହ ଆମ ମନରେ ଅଛି। ନା ସୀମା ନିର୍ଦ୍ଧାରଣ ଲୋକ ରାଜି ନୁହଁ, ତେଣୁ କମ୍ପାନୀ ସ୍ୱାର୍ଥ ପାଇଁ ଯାହା କରୁଛନ୍ତି ସରକାର ତାକୁ ନିର୍ବୃତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଯେମିତି ଲୋକ ଗଣତାନ୍ତ୍ରିକ ଉପାୟରେ ବିରୋଧ କରୁଥିଲେ ସେମିତି ବିରୋଧ ଜାରି ରହିବ। ନା ମୋ ପାଖରେ ତ ସେମିତି କୌଣସି ଖବର ନାହିଁ, ମୋତେ ଯୋଉ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ ତାର ଉତ୍ତର ମୁଁ ରଖିଯାଇଛି। ଯେଉଁ ମିଥ୍ୟା ଅଭିଯୋଗ କରିଥିଲେ କମ୍ପାନୀ ସ୍ୱାର୍ଥ ପାଇଁ ଜିଲ୍ଲା ପ୍ରଶାସନ, ମୁଁ ତାର ଉତ୍ତର ରଖିଛି। ମୋ ପାଖରେ କୌଣସି ଖବର ଏପର୍ଯ୍ୟନ୍ତ ମୁଁ ବହିଷ୍କୃତ ହେଇଥିଲି, କୌଣସି ଖବର ମୋ ପାଖରେ ନାହିଁ। ଓଡ଼ିଶା ଇତିହାସରେ ବୋଧେ ମୁଁ ଭାବୁଛି ପ୍ରଥମ କୌଣସି ସମିସଭ୍ୟ ଓଡ଼ିଶା ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ହେଲା ଦିନ ଠାରୁ ଏମିତି କୌଣସି କାମ ହେଇନଥିବ। ସାରା ଜନସାଧାରଣ ଦେଖନ୍ତୁ କମ୍ପାନୀ ପାଇଁ କେମିତି ପ୍ରତି ହିସାବ ପାରଣ ହେଇକିରି ଏ କାମ ସବୁ ସରକାର କରୁଛନ୍ତି। ଦେବେନ୍ଦ୍ର ସ୍ୱାଇଁ, ସ୍ୱାମୀ ସେବା, ଢିଙ୍କିଆ ଗ୍ରାମ ପଞ୍ଚାୟତ। ନା ପୋଲିସ ଯୋଉ 4 ଦିନ ରାତିରେ ଯୋଉ ଅମାନବୀୟ କାମ କରିଥିଲା, ସେକୁ ଦେଖିବା ପାଇଁ ଆମକୁ ସମବେଦନା ଜଣାଇବା ପାଇଁ ଯୋଉ ପୋଲିସର ମାତା ଦେହ କାର୍ଯ୍ୟାନୁଷ୍ଠାନ, ସେଇଥିପାଇଁ ଆସିଛନ୍ତି ଆଉ। ନା ସମାଧାନ କ'ଣ, ଯେହେତୁ ଜନସମର୍ଥନ ଏଠି ଅଛି ଆମର କାରଖାନା ବିରୁଦ୍ଧରେ, ତେଣୁ କୌଣସି ପରିସ୍ଥିତିରେ କାରଖାନା କରାଇ ଦିଆଯିବୁନି। ଏଇ ଗୋଟାଏ ଲକ୍ଷ୍ୟରେ ଆମେ ଅଛୁ, ଆକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ରଖିବୁ। ନିଶ୍ଚିନ୍ତ ଆଶଙ୍କା ଉପରେ, ଯେହେତୁ ଗୋଟା ଗଣତାନ୍ତ୍ରିକ ରାଷ୍ଟ୍ରରେ ମେଘ ପବନ ଚାଲିଛି, ସେଇ ଟାଇମରେ ଆସି ପୋଲିସ ଘର ଚଢ଼ଉ କରୁଛି, ଏହା ନିଶ୍ଚିତ ଏକ ନିନ୍ଦନୀୟ କାମ। ନିଶ୍ଚିନ୍ତ ଆଗକୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରନ୍ତି ପ୍ରଶାସନ, ସେ ସନ୍ଦେହ ଆମ ମନରେ ଅଛି। ସୀମା ନିର୍ଦ୍ଧାରଣ ଲୋକ ରାଜି ନୁହଁ, ତେଣୁ କମ୍ପାନୀ ସ୍ୱାର୍ଥ ପାଇଁ ଯାହା କରୁଛନ୍ତି ସରକାର ତାକୁ ନିର୍ବୃତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଯେମିତି ଲୋକ ଗଣତାନ୍ତ୍ରିକ ଉପାୟରେ ବିରୋଧ କରୁଥିଲେ ସେମିତି ବିରୋଧ ଜାରି ରହିବ। ନା ମୋ ପାଖରେ ତ ସେମିତି କୌଣସି ଖବର ନାହିଁ, ମୋତେ ଯୋଉ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ ତାର ଉତ୍ତର ମୁଁ ରଖିଯାଇଛି। ଯେଉଁ ମିଥ୍ୟା ଅଭିଯୋଗ କରିଥିଲେ କମ୍ପାନୀ ସ୍ୱାର୍ଥ ପାଇଁ ଜିଲ୍ଲା ପ୍ରଶାସନ, ମୁଁ ତାର ଉତ୍ତର ରଖିଛି। ମୋ ପାଖରେ କୌଣସି ଖବର ଏପର୍ଯ୍ୟନ୍ତ ମୁଁ ବହିଷ୍କୃତ ହେଇଥିଲି, କୌଣସି ଖବର ମୋ ପାଖରେ ନାହିଁ। ଓଡ଼ିଶା ଇତିହାସରେ ବୋଧେ ମୁଁ ଭାବୁଛି ପ୍ରଥମ କୌଣସି ସମିସଭ୍ୟ ଓଡ଼ିଶା ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ହେଲା ଦିନ ଠାରୁ ଏମିତି କୌଣସି କାମ ହେଇନଥିବ। ସାରା ଜନସାଧାରଣ ଦେଖନ୍ତୁ କମ୍ପାନୀ ପାଇଁ କେମିତି ପ୍ରତି ହିସାବ ପାରଣ ହେଇକିରି ଏ କାମ ସବୁ ସରକାର କରୁଛନ୍ତି। ମୋ ନାଁ ଦିଲୀପ ଦାସ, ଢିଙ୍କିଆ। କ'ଣ ଏଇଥିପାଇଁ ଆଜ୍ଞା, ଢିଙ୍କିଆରେ ରାତି ଅଧିଆ ପୋଲିସ ମେଘବର୍ଷା ବାତ୍ୟା ମେଘପବନ ଲାଗି ରହିଛି, ଲୋକମାନେ ଘର ଭିତରେ ଅଛନ୍ତି। ରାତି 3 ବେଳେ ପୋଲିସ ଆମ ଗାଁରେ ପ୍ରବେଶ କଲା, କାହିଁକି କ'ଣ ପାଇଁକି ଆମେ ଶାନ୍ତି ଶୃଙ୍ଖଳା ଆନ୍ଦୋଳନ କରୁଛୁ ଜାଗା ରକ୍ଷା କରିବା ପାଇଁ, ମା ମାଟି ରକ୍ଷା କରିବା ପାଇଁ, କିନ୍ତୁ ଏ ରାତି ଅଧିଆ ପୋଲିସ ଜୁଲମ ଆମେ ଆସି ଦେଖତା ଦେବ ସ୍ୱାଇଁକି ଆରେଷ୍ଟ କରିବ ବୋଲି ତା ଦ୍ୱାରା ମରେ ଆମେ ଆସି କଲାବେଳକୁ ସେ ଗାଡ଼ି ନେଇ ଚାଲିଗଲେ। ଏହା ହେଉଛି ଜିନ୍ଦଲ କମ୍ପାନୀ ଦଲାଲ ସାଜିକି ସେ ରାତି ଅଧିଆ ଜୁଲମ କଲା, ଏଇଥିପାଇଁ କାରଣ ଆମର ଏଠି ମାଛ ଆଉ ପାନ ଚାଷ ଆଉ ଧାନ ଚାଷ ପ୍ରତ୍ୟେକ ଜିନିଷ ଆମର ଏଠି ମିଳୁଛି, ସେଇଥିପାଇଁକି ଆମେ ଜିନ୍ଦଲ ଏଠି କରାଇ ଦେବୁନି ବୋଲି ଆମ ମନ ଭିତରେ ରହିଛି। 17 ହେଲା ଆନ୍ଦୋଳନ ଏଠି ଜାରି ରହିଛି, ଏଇଥିପାଇଁକି ଆମେ ଏ ଜାଗାକୁ ଜିନ୍ଦଲକୁ ଦେବୁ ନାହିଁ। ମୋ ନାଁ ଦିଲୀପ ଦାସ, ଢିଙ୍କିଆ। କ'ଣ ଏଇଥିପାଇଁ ଆଜ୍ଞା, ଢିଙ୍କିଆରେ ରାତି ଅଧିଆ ପୋଲିସ ମେଘବର୍ଷା ବାତ୍ୟା ମେଘପବନ ଲାଗି ରହିଛି, ଲୋକମାନେ ଘର ଭିତରେ ଅଛନ୍ତି। ରାତି 3 ବେଳେ ପୋଲିସ ଆମ ଗାଁରେ ପ୍ରବେଶ କଲା, କାହିଁକି କ'ଣ ପାଇଁକି ଆମେ ଶାନ୍ତି ଶୃଙ୍ଖଳା ଆନ୍ଦୋଳନ କରୁଛୁ ଜାଗା ରକ୍ଷା କରିବା ପାଇଁ, ମା ମାଟି ରକ୍ଷା କରିବା ପାଇଁ, କିନ୍ତୁ ଏ ରାତି ଅଧିଆ ପୋଲିସ ଜୁଲମ ଆମେ ଆସି ଦେଖତା ଦେବ ସ୍ୱାଇଁକି ଆରେଷ୍ଟ କରିବ ବୋଲି
ତା ଦ୍ୱାରା ମରେ ଆମେ ଆସି କଲା ବେଳକୁ ସେ ଗାଡି ନେଇ ଚାଲିଗଲେ ଏହା ହେଉଛି ଜିନ୍ଦଲ କମ୍ପାନୀ ଦଲାଲ ସାଜିକି ସେ ରାତି ଅଧିଆ ଜୁଲମ କଲା ଏଇଥିପାଇଁ କି କାରଣ ଆମର ଆମର ଏଠି ଆମର ଏଠି ମାଛ ଆଉ ପାନ ଚାଷ ଆଉ ଧାନ ଚାଷ ପ୍ରତ୍ୟେକ ଜିନିଷ ଆମର ଏଠି ମିଳୁଛି ସେଇଥିପାଇଁ କି ଆମେ ଜିନ୍ଦଲ ଏଠି କରାଇ ଦେବୁନି ବୋଲି ଆମ ମନ ଭିତରେ ରହିଛି। 17 ବର୍ଷ ହେଲା ଆନ୍ଦୋଳନ ଏଠି ଜାରି ରହିଛି, ଏଇଥିପାଇଁ କି ଆମେ ଏ ଜାଗାକୁ ଜିନ୍ଦଲକୁ ଦେବୁ ନାହିଁ। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇବା ପରେ ଢିଙ୍କିଆ ଗ୍ରାମବାସୀଙ୍କ ସହିତ ହାତ ମିଳାଇଛନ୍ତି ରାଜ୍ୟର ପ୍ରମୁଖ ରାଜନୈତିକ ଦଳର ନେତୃବୃନ୍ଦ, ଯାହାକୁ ନେଇ ଆଗାମୀ ଦିନରେ ପରିସ୍ଥିତି ଆକଳନ କରିବା ଅସମ୍ଭବ ହୋଇପଡ଼ିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।